ମୁଁ ଆରାଧନା ଦାସ ଅଭୟ ସାହିତ୍ୟ ସଂଗଠନର ଜଣେ ସଦସ୍ୟା। ଏହି ସଂଗଠନର ସଭାପତି, ସମ୍ପାଦକ ଏବଂ ସମସ୍ତ ସଦସ୍ୟ ମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଜି ପବିତ୍ର ଦିବସ। ଆଜି ଗୋପବନ୍ଧୁ ଦାସଙ୍କର 145ତମ ଜନ୍ମ ଦିବସ। ଗୋପବନ୍ଧୁ ଦାସ ଉତ୍କଳମଣି ଭାବରେ ପରିଚିତ। ସେ 1977 ମସିହା ଅକ୍ଟୋବର 9 ତାରିଖରେ ସତ୍ୟବାଦୀ ସନ୍ନିକଟ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମାତା ଥିଲେ ସ୍ୱର୍ଣ୍ଣମୟୀ ଦେବୀ ଏବଂ ପିତା ଥିଲେ ଦୈତାରୀ ଦାସ। ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁଙ୍କର ଜୀବନ କାଳ ଥିଲା ମାତ୍ର 51 ବର୍ଷ, କିନ୍ତୁ ଏହି ସ୍ୱଳ୍ପ ଜୀବନ କାଳ ଭିତରେ ସେ ସେବା ଓ ସଂଗ୍ରାମର ଯେଉଁ ଆଦର୍ଶ ପ୍ରତିଷ୍ଠା କରିଯାଇଛନ୍ତି ତାହାର ପଟାନ୍ତର ନାହିଁ। ତାଙ୍କର ସମଗ୍ର ଜୀବନ ସେ ସତ୍ୟାନୁସନ୍ଧାନ ଓ ନିର୍ଭୀକତାର ମହାମନ୍ତ୍ରରେ ଦୀକ୍ଷିତ ହୋଇ ସେବା ଓ ସଂଗ୍ରାମକୁ ଜୀବନର ବ୍ରତ ଭାବରେ ଗ୍ରହଣ କରିଥିଲେ। ଦିନହୀନ ଦୁଃଖୀରଙ୍କୀଙ୍କ ପାଇଁ ତାଙ୍କ ଜୀବନ ସବୁବେଳେ କାନ୍ଦୁଥିଲା। ମହନୀୟତା ହେଉଛି ସେବା ଓ ସଂଗ୍ରାମର ମୂର୍ତ୍ତିମନ୍ତ ବିଗ୍ରହ। ଗୋପବନ୍ଧୁଙ୍କର ଉଚ୍ଚାରଣ ଆଉ ଆଚରଣ ଦୁଇଟି ଯାକ ସମାନ ଥିଲା। ତାଙ୍କୁ ନିଃସ୍ୱାର୍ଥ ସେବା ଓ ସଂଗ୍ରାମର ବାର୍ତ୍ତାବହ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଏକାଧାରରେ ଜଣେ ସାମ୍ବାଦିକ ଥିଲେ, ଯେମିତିକି ସମାଜର ସେ ପ୍ରତିଷ୍ଠାତା ଥିଲେ, ଏବଂ ଜଣେ ସଂଗ୍ରାମୀ, ଦୁଃଖୀରଙ୍କୀଙ୍କର ସେବା କରି କରି ସେ ଜଣେ ଜନସେବକ ଏବଂ ସେ ମଧ୍ୟ ଥିଲେ ଜଣେ ଲେଖକ। ତେଣୁ ଏକାଧାରରେ ଏତେ ଗୁଡ଼ିଏ ପ୍ରତିଭାର ଅଧିକାରୀ ଏହି ଗୋପବନ୍ଧୁ ଆମ ସମସ୍ତଙ୍କର ଅତି ପ୍ରିୟ ଥିଲେ ଏବଂ ଉତ୍କଳର ମଣି। ଏହି ଗୋପବନ୍ଧୁ ତାଙ୍କର ସେବା ଓ ସଂଗ୍ରାମର ବାର୍ତ୍ତାବହ ରୂପେ ସବୁଆଡ଼େ ତାଙ୍କର ପରିଚିତି ଥିଲା। ସମଗ୍ର ଜୀବନ ସେ ସେବା ସଂଗ୍ରାମରେ ଉତ୍ସର୍ଗ କରି ପ୍ରାତଃସ୍ମରଣୀୟ ହୋଇଯାଆନ୍ତି। ତାଙ୍କର ସେବା ଓ ସଂଗ୍ରାମର ପଟାନ୍ତର ନାହିଁ। ପୁଣ୍ୟାତ୍ମା ଏହି ଗୋପବନ୍ଧୁଙ୍କର ବିୟୋଗରେ ସମସ୍ତେ ଭାଙ୍ଗି ପଡ଼ିଥିଲେ, କିନ୍ତୁ ଆଜି ତାଙ୍କର ଏହି ଜନ୍ମ ଜୟନ୍ତୀରେ ତାଙ୍କର ସେବା ଓ ସଂଗ୍ରାମ ଯଦି ମନେ ପକେଇକି এই ଜାତିର ମଣିଷମାନେ ବା ଏହି ଓଡ଼ିଶାର ସମସ୍ତ ମଣିଷଙ୍କ ମନରେ ଯଦି କିଛିଟା ପ୍ରଭାବ ପଡ଼ିପାରନ୍ତା, ତାହେଲେ ଆଜିର ଦିନର ସାର୍ଥକତା ରୁହନ୍ତା। ଆମେ ସମସ୍ତେ ତାଙ୍କ ଜୀବନୀରୁ ବହୁତ କଥା ଶିଖିବାର ଅଛି। ମୁଁ ଆଜିର ଦିନରେ ଏତିକି ଅନ୍ତତଃ ଅନୁଚିନ୍ତା କରିବି ଯେ ଆମେ ସମସ୍ତେ ତାଙ୍କରି ଭଳି ହେବା ଉଚିତ ଏବଂ ତାଙ୍କରି ପଥ ଅନୁସରଣ କରି ବାଟ ଚାଲିଲେ ତାଙ୍କର ଅମରାତ୍ମା ନିଶ୍ଚୟ ସ୍ୱର୍ଗପୁରରେ ଥାଇ ଶାନ୍ତି ପାଇବ। ଏହା ସମସ୍ତେ ନିଶ୍ଚୟ ଗ୍ରହଣ କରିବେ ବୋଲି ମୋର ଆଶା। ତେବେ ଆଜି ମୁଁ ତାଙ୍କର ଏହି ପବିତ୍ର ପୁଣ୍ୟ ତିଥିରେ ମୁଁ ତାଙ୍କର ପାଦ ତଳେ କୋଟି କୋଟି ପ୍ରଣାମ କରୁଛି। ଓଡ଼ିଶାର ମଉଡ଼ମଣି ଗୋପବନ୍ଧୁ ଦାସଙ୍କର ଜୀବନୀକୁ ଅନୁଧ୍ୟାନ କଲେ ତାଙ୍କ ଭଳି ମହାତ୍ମା ଯେ ପୁଣି ଥରେ ଏହି ଓଡ଼ିଶା ମାଟିରେ ଜନ୍ମ ନେବ ସେ କଥା ସନ୍ଦିହାନ। ତେବେ ଆମେ ସମସ୍ତେ ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ କରି ତାଙ୍କର ପଥ ଅନୁସରଣ କରିବା ପାଇଁ ଚେଷ୍ଟା କରିବା ଉଚିତ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।